ଏଇଟା କ'ଣ ଡ୍ରେସିଂ ଟେବୁଲ? ଏଇଟା କେତେ ପଡ଼ିବ? ଆଠ ହଜାର ଟଙ୍କାରେ ଡ୍ରେସିଂ ଟେବୁଲ ଆପଣ ପାଇବେ, ପିଓର ଉଡ଼ର ଶାଗୁଆନ। ଆଠ ହଜାର ଟଙ୍କାରେ ଆପଣ ପାଇଯିବେ ଏ ଡ୍ରେସିଂ ଟେବୁଲ, ଦେଖନ୍ତୁ ପୁରା ନିଦା କାମ ହେଇଛି। ଏଇଟା ଏଇଟା ବି ଅଠେଇଶ ହଜାର, ଚାରି ସିଟେଟ ଅଛି, ଆମର ଛଅ ସିଟେଟ ଶାଗୁଆନଟା ପୁରା ଭିତରେ ଅଛି। ଏଇଟା ସବୁ ଆପଣଙ୍କୁ ଦେଖନ୍ତୁ, ଏଇଟା ଅଠେଇଶ ହଜାର ଟଙ୍କାରେ ପଡ଼ିବ ଆପଣଙ୍କୁ। ଚୌକି ଗୁଡ଼ାକ ଅଛି, ଏଇଟା କେତେ ଅଛି? ଅଠେଇଶ ହଜାର। ଆଉ ଏ ସୋଫାଟା କେତେ ପଡ଼ିବ ଆପଣଙ୍କୁ? ଏଇଟା ବାର ହଜାର ପଡ଼ିବ। ଏଇଟା କିଛି ଜରି ଫିଟା ହେଇକି ନାହିଁ? ସେଇଠି ଅଛି ଗୋଟେ ଜରି ଫିଟା, କେଉଁପଟେ ଅଛି? ସେପଟେ ଅଛି। ଆଚ୍ଛା ଦେଖିବା ଚାଲନ୍ତୁ କେତେ ଟଙ୍କା ପଡ଼ିବ ସୋଫାଟା କହିଲେ? ସୋଫାଟା ବାର ହଜାର ପଡ଼ିବ ଟୋଟାଲ ତିନିଟା। ଆଚ୍ଛା ଏ ଜରି କାଢ଼ି ହେବ? ନାହିଁ, ଏଇଟା କାଠ ଅଛି, ବାର ହଜାର ଟଙ୍କାରେ ପଡ଼ିବ। ମୁଁ ବହୁତ ଦିନ ତଳେ ଏମିତିଆ ସୋଫା ଗୋଟେ ଆଣିଥିଲି, ଭଲ କ୍ୱାଲିଟି, ହଁ ପୁରା ଓରିଜିନାଲ ଷ୍ଟ୍ରଙ୍ଗ ଅଛି। ଆଚ୍ଛା କିଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଲା, ଏ କାଠ ପୋକ ଖାଇଗଲା, ତାର କ'ଣ କିଛି କରିବେ? ହଁ ଆମର ଗ୍ୟାରେଣ୍ଟି ବର୍ଷେ ଅଛି ପୁରା ବର୍ଷେ। ଆପଣଙ୍କ ପୁରା ନାଁଟା କ'ଣ କହିଲେ? ଅଲେକ ଚୌଧୁରୀ। ଅଲେକ ଚୌଧୁରୀ ଅଛନ୍ତି, ଇଏ ପୁରା ବୁଝାବୁଝି କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ଏ ଦୋକାନର ଯିଏ ମାଲିକ ଅଛନ୍ତି ତାଙ୍କୁ ମୁଁ ଜାଣିଛି, ସେ ମୋତେ ଥରେ ଫୋନ୍ କରିଥିଲେ ଆସିବା ପାଇଁ କହିଥିଲେ, ସେଥିପାଇଁ ମୁଁ ଏପଟେ ଅଟକି ଯାଇଛି। ଜିନିଷ ଗୁଡ଼ା ଦେଖନ୍ତୁ ଆପଣଙ୍କୁ ଯଦି ଭଲ ଲାଗୁଛି, ତାଙ୍କର ଭିତରେ ଗୋଦାମ ଅଛି, ଏଇଟା ରାସ୍ତା କଡ଼ରେ ସାମ୍ପୁଲ ହିସାବରେ ଥୋଇଛନ୍ତି, କିଛିଟା ଧୂଳିଫୁଳି ହେଇଯିବ ବୋଲି ବେଶୀ ରଖିନାହାନ୍ତି। କିନ୍ତୁ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ଏଇସବୁ ଜିନିଷ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ମୁଁ ରେଗୁଲାର ଦେଖେଇବି, ଭଲ ଭଲ ଜିନିଷ କେଉଁଠି କମ୍ ରେଟ୍ରେ ପାଇବେ ଦେଖେଇବି, କିନ୍ତୁ ଆପଣ ଦେଖିବା ଦରକାର। ଆପଣ ଯଦି ଦେଖିବାକୁ ପସନ୍ଦ କରୁଛନ୍ତି ତ ମୁଁ ରେଗୁଲାର ଦେଖେଇବି। ଯଦି ଆପଣ ଫର୍ଣ୍ଣିଚର ଦେଖିବାକୁ ପସନ୍ଦ କରୁଛନ୍ତି ତାହେଲେ ମୁଁ ଖୋଜିବି। ଏଇସବୁ ଜିନିଷ ଗୁଡ଼ାକ ଅଛି ଏଠି, ଗଦେଇକି ରଖିଛନ୍ତି, ଦେଖିବା କେମିତିଆ ସବୁ ଆପଣଙ୍କୁ ପସନ୍ଦ ଲାଗିବ କି ନାହିଁ। ଫର୍ଣ୍ଣିଚର ଆପଣ କହିଥିଲେ, ଫର୍ଣ୍ଣିଚର କିଛି ଦେଖାନ୍ତୁ। ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଜାଗାରେ ପହଞ୍ଚିଛି ଯେଉଁ ଜାଗାରେ ଫର୍ଣ୍ଣିଚର ଦେଖେଇବି ବୋଲି ଭାବୁଛି, କାରଣ ଆଙ୍କର କନସେପ୍ଟ ମୋତେ ଭଲ ଲାଗିଲା, ଆଉ ରେଟ୍ ଗୁଡ଼ାକ ବି ମୋତେ ଠିକ୍ ଲାଗୁଛି। କିନ୍ତୁ ଆପଣ କହିବେ ଆପଣ ଏ ରେଟ୍ ଗୁଡ଼ାକ କେମିତିଆ ଅଛି, କ'ଣ ଅଛି ମୋତେ କହିବେ। ଯଦି ପସନ୍ଦ କରିବେ, ଫର୍ଣ୍ଣିଚର ଦେଖିବାକୁ ଇଚ୍ଛା କରୁଛନ୍ତି ତାହେଲେ ମୁଁ ଖୋଜିବି। ନମସ୍କାର ଆଜ୍ଞା। ନମସ୍କାର। କ'ଣ ଏ ଫର୍ଣ୍ଣିଚର ସବୁ ରଖୁଛନ୍ତି ନାଇଁ? କେତେ ପଡ଼ୁଛି କହିବେ ଟିକେ ବତେଇବେ? ଅଠତିରିଶ ହଜାର ଟଙ୍କା। ଆର ସାଇଜ କେତେ ରହୁଛି? ଏଇଟା କ'ଣ କୋଉଟା? ଏଇଟା ସାତ ଫୁଟ ଲମ୍ବା ରହୁଛି, ସେଇଠୁ ଏପର୍ଯ୍ୟନ୍ତ ମିଶିକି ସାତ ଫୁଟ ରହୁଛି। ଏଇଟା କ'ଣ କେତେ? ଅଠତିରିଶ ହଜାର ଟଙ୍କା। ଆପଣ ଦେଖନ୍ତୁ ଦୂରରୁ ମୁଁ ଦେଖୁଛି ଏ ଖଟଟା ଆପଣଙ୍କୁ ପଡ଼ିବ ଅଠତିରିଶ ହଜାର ଟଙ୍କା। ରେଟ୍ କେମିତି ଅଛି ମୋତେ କହିବେ? ଠିକ୍ ପ୍ରାଇସ୍ ଅଛି? କ'ଣ ଫିକ୍ସ ପ୍ରାଇସ୍ ନା? ପ୍ରାଇସ୍ଟା ଠିକ୍ ଅଛି ମାର୍କେଟରେ, ଏମିତିଆ ରେଟ୍ ଚାଲିଛି ମାର୍କେଟରେ ବି ଆମେ ପ୍ରତ୍ୟେକ ପ୍ରାଇସ୍ଟା ପୁରା ବହୁତ ମାନେ ମିନିମମରେ ପ୍ରଫିଟ୍ ମାର୍କେଟରେ। ଏଇଟା ଅଠତିରିଶ ହଜାର ଟଙ୍କାରେ ମିଳିବନି? ଆପଣ ତ କହିବେ, କିନ୍ତୁ ମୋ କଷ୍ଟମର ଭିୱର୍ସ ମାନେ ଯଦି କହିବେ ଏଇଟା ଅଠତିରିଶ ହଜାର ଟଙ୍କାରୁ କମ୍ରେ ମିଳିବନି, ଆଉ ଅଠତିରିଶ ହଜାର ଟଙ୍କାରେ ଏଇ ପ୍ରାଇସ୍ ଠିକ୍ ଅଛି,
ତାହେଲେ ଆମେ ଦୋକାନଟାକୁ ଚଏସ୍ କରିପାରିବା। ହଁ ଏଇଟା କମଲଙ୍କ ଦୋକାନ ନା। ଦେଖନ୍ତୁ ଆପଣ ଏଇଟା 38,000 ଟଙ୍କାରେ ପାଇବେ। ପୁରା ସାଇଜ୍ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଆପଣ ଦେଖନ୍ତୁ ଏଇ ରେଟ୍ରେ ଯଦି ଆପଣ ଭାବୁଛନ୍ତି ଏଇ ଖଟ ଠିକ୍ ଅଛି 38,000 ଟଙ୍କା। ଏଇଟା ଶାଗୁଆନର ପୁରା ପିଓର ଶାଗୁଆନ ନା କଲର୍ ଫଲର କରିଦେଇଛନ୍ତି? କଲର୍ କରୁନାହାନ୍ତି। ଶାଗୁଆନରେ 38,000 ଟଙ୍କା। ଆଉ ଏଇଟା ଏଇଟା ବି 38,000, ଏଇଟା ବି 38,000 ଟଙ୍କାରେ ପାଇଯିବେ ଆପଣ। ପୁରା ଶାଗୁଆନରେ ଅଛି, ଦେଖନ୍ତୁ ପାଖରୁ ମୁଁ ଦେଖାଉଛି ଆପଣଙ୍କୁ। ତାପରେ ଏପଟେ ତାର ଏଣ୍ଡ ସାଇଜ୍ଟା ବି ଦେଖନ୍ତୁ। ଆଉ ଏଇଟା କେତେ ଅଛି? ଇଏ ବି 38,000 ଟଙ୍କା। କ'ଣ ସବୁ ଜିନିଷ 38,000 ଟଙ୍କା ନା କ'ଣ? କେଉଁଟା ଏଇଟା 38,500? ଇଏ ଦେଖନ୍ତୁ 38,500 ଅଛି। ଏ ଖଟ 500 ଟଙ୍କା ଅଧିକା ଅଛି, କିନ୍ତୁ ଟିକେ ଡିଜାଇନ୍ ହେଇଛି ବୋଲି ବୋଧେ। ଆଉ ଏଇଟା 38,000 ଟଙ୍କା, ଏଇଟା ବି 38,000 ଟଙ୍କା। ଏପଟେ କ'ଣ ଅଛି? ଏଇଟା ଏଇଟା ଟିକେ ଏଇଟା ଟିକେ କେଉଁଟା? ଏଇଟା 38,500। କାହିଁକି 500 ଟଙ୍କା କାହିଁକି ଅଧିକ ଅଛି? ଉପରେ ଡିଜାଇନ୍ ଅଛି, ସେପଟେ ବି ଡିଜାଇନ୍ ହେଇଛି ସେମିତି। ଆଉ ଏଇଟା ଏଇଟା କେତେ ଅଛି? ତା ସାଙ୍ଗେ କୁସନ ଇଏ ମ୍ୟାଟ୍ରେସ୍ ବି 4,000 ଟଙ୍କା ଅଧିକ ପଡ଼ିବ। ଏଇଟା କେତେ? 39,000 ଟଙ୍କା। ଆଉ ଏଇଟା ଓ ଏଇଟା 39,500, 38। ଏଇଟା 38,000 ଟଙ୍କା ପଡ଼ିବ। ମୁଁ ଆପଣଙ୍କୁ ସମ୍ବଲପୁରରୁ ଏଇ ଦୋକାନଟା ଦେଖାଉଛି। ସମ୍ବଲପୁର ଟାଉନ୍ ପାଖରେ ଅଛି, କେଉଁଠି ଅଛି ଯଦି ଆପଣ ଜାଣିଛନ୍ତି ମୋତେ କୁହନ୍ତୁ, ନହେଲେ ବୁଲନ୍ତୁ ଦେଖନ୍ତୁ। ଦୋକାନର ନାଁ ବି ମୋତେ ଆପଣ ବତେଇବେ। ଦେଖନ୍ତୁ ପାଖରେ ସବୁ ଗାଡ଼ି ଫାଡ଼ି ଯାଉଛି, ରାସ୍ତା କେଉଁଠିକାର ମୋତେ ବତେଇବେ, କେଉଁ ଜାଗାରେ ଅଛି ମୋତେ ବତେଇବେ ହେଲା। ଆଉ ପାଖରେ କ୍ଷେତ ଅଛି, ପୁରା ଏକଦମ ପ୍ରାକୃତିକ ପରିବେଶ, ସୂର୍ଯ୍ୟ ଦେଖାଯାଉଛି, ଦେଖାଯାଉଛି, ଭଲ ଲାଗୁଛି। ଏଇଟା ଆମର କମଲ ବାବୁଙ୍କ ଦୋକାନ ନାଇଁ? ଏଇଟା କେତେ ପଡ଼ିବ? ଏଇଟା କେତେ ଅଛି ଆଜ୍ଞା? 30,000 ଟଙ୍କା। ଏଥିରେ ବକ୍ସ ଆସିବ? ଆସିବ, ଏଥିରେ ବକ୍ସ ଆସିବ। 30,000 ଟଙ୍କା ପଡ଼ୁଛି। ଏଇଟା କ'ଣ ଶାଗୁଆନ ନା ଅନ୍ୟ କିଛି? ଏଇଟା 30,000 ଟଙ୍କା, ସେଇଟା ମୁକୁଟ ଫୁକୁଟ ନାହିଁ, କିନ୍ତୁ ଏଥିରେ ସାଇଡ୍ ବକ୍ସ ନାହିଁ। ଆଚ୍ଛା, ଆଉ ସେପଟେ କ'ଣ ରଖିଛନ୍ତି ଆପଣ? ସେପଟେ ଦେଖିବା, ଦେଖିପାରିବା ଆପଣ, ଚାଲନ୍ତୁ ଦେଖିବା। ଏ କୁଲର୍ ବି ବିକୁଛନ୍ତି ନା କ'ଣ? ଆସିବ ଆସିବ, ଠିକ୍ ଅଛି। ଦେଖନ୍ତୁ ରଖୁଛି ତ, ବେଡ୍ ଦେଖେଇଲୁ ମୁଁ ଆପଣଙ୍କୁ। ଆଉ ଗୋଟେ ସେଡ୍ ଅଛି, ଏଇଟା ଗୋଟେ ସେଡ୍, ଓପନ୍ ସେଡ୍ କରିଛନ୍ତି। ତାପରେ ଏ ଦୂରରେ ଅଛି ତାଙ୍କର ସୋଫା ସେଟ୍ ଅଛି, ତା ଦାମ ଦେଖିବା ଆପଣଙ୍କର ଯଦି ପସନ୍ଦ ହେବ, ଜିନିଷ ଠିକ୍ ଲାଗୁଛି କିଛି, ନହେଲେ ବି ଯଦି ଫର୍ଣ୍ଣିଚର୍ ଦେଖିବା ପାଇଁ ଆପଣ ଚାହୁଁଛନ୍ତି ତାହେଲେ ମୁଁ ଦେଖାଇବି ଆପଣଙ୍କୁ। ବା ବା, ଏଇଟା କ'ଣ ଡ୍ରେସିଂ ଟେବୁଲ? ଏଇଟା କେତେ ପଡ଼ିବ? 8,000 ଟଙ୍କାରେ ଡ୍ରେସିଂ ଟେବୁଲ ଆପଣ ପାଇବେ, ପିଓର ଉଡ଼୍ର ଶାଗୁଆନ। 8,000 ଟଙ୍କାରେ ଆପଣ ପାଇଯିବେ ଏ ଡ୍ରେସିଂ ଟେବୁଲ। ଦେଖନ୍ତୁ ପୁରା ନିଦା କାମ ହେଇଛି। ଆଉ ଏ ଡାଇନିଂ ଟେବୁଲ? ଆଚ୍ଛା, ଆପଣ ଏଇ ଯେଉଁ ପ୍ରାଇସ୍ ଗୁଡ଼ାକ କହୁଛନ୍ତି ପୁରା ଫିକ୍ସ? ପୁରା ଫିକ୍ସ? ଆଚ୍ଛା, ଏଇଟା ଏଇଟା ବି 28,000, 4 ସିଟେଡ୍ ଅଛି। ଆମର 6 ସିଟେଡ୍ ଶାଗୁଆନଟା ପୁରା ଭିତରେ ଅଛି। ଏଇଟା ସବୁ ଆପଣଙ୍କୁ ଦେଖନ୍ତୁ, ଏଇଟା 28,000 ଟଙ୍କାରେ ପଡ଼ିବ ଆପଣଙ୍କୁ। ଆଉ ଉପରେ ଗ୍ଲାସ୍ଟା ବି ଦେବେ? ଏଇଠି ଗୋଟେ ଗ୍ଲାସ୍ ସେପାରେଟ୍ ରହିବ ବୋଧେ, ହଁ, ତା ଉପରେ ପୁଣି ଗୋଟେ ବଡ଼ ଗ୍ଲାସ୍ ରହିବ। ଆଚ୍ଛା,
ଏସବୁ ଡିବି ବିଭିନ୍ନ ଡିଜାଇନ୍ର ଅଛି ଚୌକି ଗୁଡ଼ାକ ଅଛି ଚୌକି ଗୁଡ଼ାକ ଅଛି ଏଇଟା କେତେ ଅଛି 28,000 ଆଉ ଏ ସୋଫାଟା କେତେ ପଡ଼ିବ ଆପଣଙ୍କୁ ଏଇଟା 12,000 ପଡ଼ିବ ଏଇଟା କିଛି ଜରି ଫିଟା ହେଇକି ନାହିଁ ସେଇଠି ଅଛି ଗୋଟେ ଜରି ଫିଟା ହେଇକି କେଉଁପଟେ ଅଛି ସେପଟେ ଅଛି ଆଚ୍ଛା ଦେଖିବା ଚାଲନ୍ତୁ ଏସବୁ ଖଟ ଗୁଡ଼ାକ ଅଛି ନାଇଁ ଫର୍ଣ୍ଣିଚର୍ ତ ବହୁତ ଅଛି ମୋତେ କିନ୍ତୁ ନଜର ପଡ଼ିଲା ଏଇ ଦୋକାନଟା ମୁଁ ଅଟକିଲି ଆପଣମାନେ ବହୁତ ଦିନରୁ ମୋତେ କହୁଥିଲେ ଫର୍ଣ୍ଣିଚର୍ ଦେଖିବା ପାଇଁ ଏ ଟିପଟା କେତେ ପଡ଼ିବ 4,000 ଷ୍ଟ୍ରଙ୍ଗ ଅଛି ଆଉ ଏଇଟା ସେଇ କେତେ ଟଙ୍କା ପଡ଼ିବ ସୋଫାଟା କହିଲେ ସୋଫାଟା 12,000 ପଡ଼ିବ ଟୋଟାଲ୍ ତିନିଟା ଆଚ୍ଛା ଏ ଜରି କାଢ଼ି ହେବ ନାଇଁ ଏଇଟା କାଠ ଅଛି 12,000 ଟଙ୍କାରେ ପଡ଼ିବ ମୁଁ ବହୁତ ଦିନ ତଳେ ଏମିତିଆ ସୋଫା ଗୋଟେ ଆଣିଥିଲି ପୁରା ଓରିଜିନାଲ ଷ୍ଟ୍ରଙ୍ଗ ଅଛି ଆଚ୍ଛା କିଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଲା ଏ କାଠ ପୋକ ଖାଇଗଲା ତାର କ'ଣ କିଛି କରିବେ ବର୍ଷେ ଆଉ ସମ୍ବଲପୁରକୁ କିଏ ନେବ ଏ ତ ପାଖରେ ମୁଁ ଭୁବନେଶ୍ୱରରେ ଅଛି ମଗେଇବି ଫୋନ୍ କରିବି ଆପଣଙ୍କୁ ଆପଣ ଭିଡ଼ିଓ କଲ୍ରେ ଦେଖେଇଦେବେ ଏଗୁଡ଼ାକ ସବୁ ଭିଡ଼ିଓ କଲ୍ରେ ଦେଖେଇଦେବେ ମୋତେ ମୁଁ କହିବି ମୋତେ ଏଇ ସୋଫାଟା ପଠେଇ ଦିଅନ୍ତୁ 15,000 ଟଙ୍କା ତ ଭୁବନେଶ୍ୱରକୁ ପଠେଇବା ପାଇଁ କ'ଣ ପ୍ରାଇସ୍ ପ୍ରାଇସ୍ ନେବେ ନା କ'ଣ ଟିକେ 1,000-2,000 ପଡ଼ିବ ଆଜ୍ଞା ପଡ଼ିବ କେତେ ଭୁବନେଶ୍ୱରକୁ କେତେ ପଡ଼ିବ ଏ ସୋଫାଟା ପଠେଇବା ପାଇଁ ଝାରସୁଗୁଡ଼ାକୁ କେତେ ପଡ଼ିବ ପଡ଼ିବ ଝାରସୁଗୁଡ଼ାକୁ 1,000 ଟଙ୍କା ପଡ଼ିବ ଭୁବନେଶ୍ୱରକୁ 2,000 ଆପଣ ଖାଲି ସୋଫାଟା ପଠେଇବେ କ'ଣ ନେବେ ମୋତେ ଖାଲି ସୋଫା ଦରକାର ଅଛି ପଠେଇବେନି ଆପଣ ଦେଖନ୍ତୁ ଇଏ ହେଉଛନ୍ତି ଆମର ଆପଣଙ୍କ ପୁରା ନାଁଟା କ'ଣ କହିଲେ ଅଲେଖ ଚୌଧୁରୀ ଅଛନ୍ତି ଇଏ ପୁରା ବୁଝାବୁଝି କରୁଛନ୍ତି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି ଏ ଦୋକାନର ଯିଏ ମାଲିକ ଅଛନ୍ତି ତାଙ୍କୁ ମୁଁ ଜାଣିଛି ସେ ମୋତେ ଥରେ ଫୋନ୍ କରିଥିଲେ ଆସିବା ପାଇଁ କହିଥିଲେ ସେଥିପାଇଁ ମୁଁ ଏପଟେ ଅଟକି ଯାଇଛି ଜିନିଷ ଗୁଡ଼ାକ ଦେଖନ୍ତୁ ଆପଣଙ୍କୁ ଯଦି ଭଲ ଲାଗୁଛି ତାଙ୍କର ଭିତରେ ଗୋଦାମ ଅଛି ଏଇଟା ରାସ୍ତା କଡ଼ରେ ସାମ୍ପୁଲ ହିସାବରେ ଥୋଇଛନ୍ତି କିଛିଟା ଧୂଳିଫୁଳି ହେଇଯିବ ବୋଲି ବେଶୀ ରଖିନାହାନ୍ତି କିନ୍ତୁ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି ଏଇସବୁ ଜିନିଷ ଦେଖିବା ପାଇଁ ଇଚ୍ଛା କରୁଛନ୍ତି ମୁଁ ରେଗୁଲାର ଦେଖେଇବି ଭଲ ଭଲ ଜିନିଷ କେଉଁଠି କମ୍ ରେଟ୍ରେ ପାଇବେ ଦେଖେଇବି କିନ୍ତୁ ଆପଣ ଦେଖିବା ଦରକାର ଆପଣ ଯଦି ଦେଖିବାକୁ ପସନ୍ଦ କରୁଛନ୍ତି ତ ମୁଁ ରେଗୁଲାର ଦେଖେଇବି ଏ ଛୋଟିଆ ଭିଡ଼ିଓଟେ କରୁଛି ଆପଣଙ୍କୁ ଫର୍ଣ୍ଣିଚର୍ ଉପରେ ଟିକେ ଆଇଡ଼ିଆ ଦେବା ପାଇଁ ଆପଣମାନେ ଯଦି କହିବେ ଆପଣ କୁହନ୍ତୁ ମୁଁ ଆପଣଙ୍କର କମେଣ୍ଟ ଆଶା କରୁଛି ଆପଣ ଯଦି କହିବା କହିବେ ଫର୍ଣ୍ଣିଚର୍ ଉପରେ ଦେଖାନ୍ତୁ ବୋଲି ସୋଫା ଦେଖାନ୍ତୁ ବେଡ଼୍ ଦେଖାନ୍ତୁ ଏଗୁଡ଼ା କେତେ ଟଙ୍କା ସେ 38,000 ଟଙ୍କା ହଁ ବହୁତ ବେଡ଼୍ ରଖିଛନ୍ତି ସୋଫା କମ୍ ଅଛି ଗୋଦାମଟା ଭିତରେ ଅଛି ନାଇଁ ଏସବୁ ବେଡ଼୍ ଗୁଡ଼ାକ 38,000 ଟଙ୍କା ପଡ଼ିବ କାଠ କାମ ଦେଖନ୍ତୁ ନିଦା କାମ ହେଇଛି ଏଇଟା କ'ଣ ଟିପଏର ଚୌକି ଡାଇନିଂ ଚୌକି ନୁହଁତୁ ଏଇଟା କେତେ ପଡ଼ୁଛି ଏ ସେଟ୍ଟା ପୁରା 20,000 ଟଙ୍କାରେ ଟିପଏ ଆଉ 4 ଚେୟାର ଏଗୁଡ଼ାକ 28,000 ଟଙ୍କା 38,000 ଟଙ୍କା କହିଲେ ନାଇଁ ଆପଣଙ୍କ ପୁରା ଫିକ୍ସ ପ୍ରାଇସ୍ ଦେଖନ୍ତୁ ଏଇଠି ରଖୁଛି ରହିଲି ଆଜ୍ଞା ନମସ୍କାର ଆଉ ଦିନେ ଆସିବି